ଭାଇ ମାନେ ବାତ୍ୟାର ତାଣ୍ଡବ ଧୀରେ ଧୀରେ ଆରମ୍ଭ ହେଲାଣି। ଭୁବନେଶ୍ୱର ଦେଖିପାରୁଛି ପାଖାପାଖି 20-30 କିଲୋମିଟର ବେଗରେ ପବନ ଏବେ ବୋହୁଛି ଦେଖନ୍ତୁ। ଆଉ ବାତ୍ୟା ପବନ ଯଦି ଏଠି 20-30 କିଲୋମିଟର ହେଉଛି ଆମର ଭିତରକନିକାରେ ଯେମିତି ଲ୍ୟାଣ୍ଡଫଲ କରିବ, ଯେଉଁ ଆମର ନ୍ୟୁଜ୍ ଯେଉଁଟା କହୁଥିଲା କି ଭିତରକନିକାରେ ଲ୍ୟାଣ୍ଡଫଲ କରିବ, ତାମାନେ କେନ୍ଦ୍ରାପଡ଼ା ଆଉ ଆମ ଭଦ୍ରକ ଜିଲ୍ଲାରେ ଏବେ ସିଚୁଏସନ୍ କ'ଣ ଥିବ ଭାବନ୍ତୁ। ମାନେ ପାଖାପାଖି ଯେତେବେଳେ ହେଲାଣି 20-30 କିଲୋମିଟର ବୋହୁଛି ପବନ, ଯେତେବେଳେ ଲ୍ୟାଣ୍ଡଫଲ କରିବ ସ୍ଥିତି କିଛି ଅଲଗା ହେଇପାରେ। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, ଆପଣଙ୍କର ଗୃହପାଳିତ ପଶୁ ପକ୍ଷୀ ଆଉ ଆମର ଆପଣଙ୍କର ଧନ ଜୀବନ ସବୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କର ଯେକୌଣସି ଯାନବାହନ ରହୁଛି ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଆଉ କୌଣସି ଖାଲି ଜାଗାରେ ରଖିଦିଅନ୍ତୁ, କିମ୍ବା କୌଣସି ଗଛ ତଳେ କିମ୍ବା ଆଉ ଆମର ଦୁର୍ବଳ ଥିବା କାନ୍ଥ ପାଖରେ ଗାଡ଼ିକୁ ଭୁଲରେ ବି ରଖନ୍ତୁନି, କାରଣ ଧନ ଜୀବନ ବହୁତ ମୂଲ୍ୟବାନ। ଆଉ ଆପଣଙ୍କର ଜୀବନ ଆପଣ ପ୍ରଥମେ ସୁରକ୍ଷିତରେ ରୁହନ୍ତୁ, ତାପରେ ପ୍ରଥମେ ହେଉଛି ଆପଣଙ୍କ ଲାଇଫ୍ ଆଉ ଆପଣଙ୍କ ଫ୍ୟାମିଲିକୁ ସୁରକ୍ଷିତରେ ରଖନ୍ତୁ। ବେଶୀ ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ, ଯାହା ବି ଆପଣଙ୍କର ନିତ୍ୟ ବ୍ୟବହାର ଜିନିଷ ଆପଣଙ୍କ ସୁରକ୍ଷିତରେ ରଖନ୍ତୁ, ଆଉ ଷ୍ଟକ୍ କରିକି ପୁରା ଭର୍ତ୍ତି ରଖନ୍ତୁ, ଯେମିତି ଆପଣଙ୍କ କାମରେ ଆସିବ ଯେତେବେଳେ ବାତ୍ୟା ହେବ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବନି। ରାତିରେ ଯେହେତୁ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ, ସ୍ଥଳଭାଗ ଛୁଇଁବ, ଭିତରକନିକାରେ ଲ୍ୟାଣ୍ଡଫଲ କରିବ, ସେଥିପାଇଁ ରାତିର ସିଚୁଏସନ୍ଟା କିଛି ଅଲଗା ପ୍ରକାର ରହିବ। ମାହୋଲଟା ଯେହେତୁ ଅନ୍ଧକାରମୟ ରହିବ ସେଥିପାଇଁ ଲୋକ ଟିକେ ପ୍ୟାନିକ୍ ବି ହେଇଯାଇପାରନ୍ତି, ସେଥିପାଇଁ ପ୍ୟାନିକ୍ ହୁଅନ୍ତୁନି, ବାତ୍ୟା ଦାନାର ମୁକାବିଲା କରନ୍ତୁ। ଆଉ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ରହୁଛି ତାକୁ ପାଳନ କରନ୍ତୁ, ଆଉ ଆପଣ ଜମାରୁ ଭୟଭୀତ ହୁଅନ୍ତୁନି। ଆପଣ ଭୟଭୀତ ହେଲେ ଆପଣଙ୍କ ଫ୍ୟାମିଲି ବି ଭୟଭୀତ ହେବ, ସେଥିପାଇଁ କହୁଛି ଭୟଭୀତ ହୁଅନ୍ତୁନି, ଆଉ ଦୃଢ଼ତାର ସହିତ ଆମେ ମୁକାବିଲା କରିବା ବାତ୍ୟା ଦାନାର। କେତେ କେତେ ବଡ଼ ବଡ଼ ବାତ୍ୟା ଆସିଛି ଯାଇଛି ମଧ୍ୟ, ଆଉ ଆମେ ସୁରକ୍ଷିତ ବି ରହିଛେ, ଆଉ ଆମେ ଆଗକୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଆମେ ଏଥରକୁ ବି ବାତ୍ୟା ଦାନାର ସଫଳତାର ସହିତ ମୁକାବିଲା କରିପାରିବା। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବାତ୍ୟା ଦାନାରେ କୌଣସି ଧନ ଜୀବନ କ୍ଷତି ନ ହେଉ, ଆଉ ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ କେମିତି ବାତ୍ୟା ଦାନା ଯଦି ସ୍ଥଳଭାଗ ନ ଛୁଇଁ ପୁଣି ଥରେ ଫେରିଯାଏ ଆମର ସମୁଦ୍ର କୂଳେ କୂଳେ ଫେରିଯାଏ, ସେଇଟା ବି ଆମ ପାଇଁ ବହୁତ ଭଲ ରହିବ। ଆଉ ଆପଣଙ୍କର ସରକାରଙ୍କର ମେନ୍ ଜିନିଷ ହେଉଛି ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ସ ରହୁଛି ମାନନ୍ତୁ, ଆଉ ଆମର ଭଦ୍ରକ ଜିଲ୍ଲା, ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏମାନେ ସବୁ ଟିକେ ସତର୍କ ରୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ଏମାନେ ସବୁ ଟିକେ ସତର୍କ ରୁହନ୍ତୁ। ଉପକୂଳବର୍ତ୍ତୀ ଏରିଆରେ ଆପଣଙ୍କୁ ଯେହେତୁ ଲ୍ୟାଣ୍ଡଫଲ କରିବ ଆପଣ ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ, ମତ୍ସ୍ୟଜୀବୀ ମାନେ ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ, ଆଉ ସୁରକ୍ଷିତ ରୁହନ୍ତୁ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ହେଲ୍ପଲାଇନ୍ ନମ୍ବର ଜାରି ହେଇଛି ସରକାରଙ୍କ ଦ୍ୱାରା ସେଇଟା ସେଭ୍ କରି ରଖନ୍ତୁ, ଦରକାର ସମୟରେ ଆପଣଙ୍କର କାମରେ ଆସିବ। ବିଦ୍ୟୁତ ସରଞ୍ଜାମ ଠାରୁ ବାତ୍ୟା ସମୟରେ ଦୂରରେ ରୁହନ୍ତୁ, ଆଉ ଆଶା ଲାଗୁଛି ଆପଣମାନେ ସମସ୍ତେ ସୁରକ୍ଷିତ ରହିବେ। ଆଉ ବାତ୍ୟା ଆପଣଙ୍କର ଏରିଆରେ କେମିତି କ'ଣ ତାଣ୍ଡବ ରଚୁଛି କିମ୍ବା ଫେରିଗଲା ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ଯେଉଁ ଓଡ଼ିଆ ଆମର ଯେଉଁ ମିଛ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଗୋଟେ ଛୋଟକୁ ବହୁତ ହାଇଲାଇଟ୍ କରି ଜିନିଷ କଥା କହୁଛନ୍ତି, ତାଙ୍କୁ ଟିକେ ଦୟାକରି କହୁଛି ସେମାନଙ୍କ କଥାକୁ ଏତେଟା ଗୁରୁତ୍ୱ ନିଅନ୍ତୁନି। ଆଉ ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ଅପଡ଼େଟ୍ ଆସୁଛି ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ରେ ହେଉ କିମ୍ବା ଫେସବୁକ୍ ହ୍ୟାଣ୍ଡେଲ୍ରେ ହେଉ ଆପଣ ସେଇଟାକୁ ଫଲୋ କରନ୍ତୁ। ଆଉ ଆପଣ ୱିଣ୍ଡି ଆପଣ ଯେଉଁ ଆପ୍ଲିକେସନ୍ ତା ମାଧ୍ୟମରେ ଆପଣ ପବନର ସ୍ପିଡ୍ କେତେ ରହୁଛି, ବାତ୍ୟା ସ୍ଥଳଭାଗଠୁ କେତେ ଦୂରତାରେ ଅଛି ସେଇଟା ଆପଣ ନିଜେ ଜାଣିପାରିବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଗୃହପାଳିତ ପଶୁ କିଛି ମାନେ ଆପଣଙ୍କର ଯଦି ଆପଣ ଗାଈ ରଖିଛନ୍ତି କିମ୍ବା ଛେଳି ମେଣ୍ଢା ରଖିଛନ୍ତି, ଦେଖୁଛନ୍ତି ଆପଣଙ୍କର ଗୁହାଳେ କିଛି କାନ୍ଥ ଦୁର୍ବଳ ଅଛି, ଆପଣଙ୍କ ନିକଟସ୍ଥ ଆପଣଙ୍କର ବାତ୍ୟାଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲ ଘରେ ନେଇକି ଆପଣ ପକ୍କା ସ୍ଥାନରେ ନେଇକି ବାନ୍ଧି ଦିଅନ୍ତୁ ଗୃହପାଳିତ ପଶୁଙ୍କୁ, ତାଙ୍କୁ ବି ସୁରକ୍ଷିତରେ ରଖନ୍ତୁ, କାରଣ ତାଙ୍କର ତ ପାଟି ନାହିଁ, ସେମାନେ କିଛି କହିପାରିବେନି, ସେଥିପାଇଁ ଆପଣ ତାଙ୍କ ସୁରକ୍ଷିତ ସୁରକ୍ଷାଟା ଆପଣଙ୍କ ହାତରେ ରହୁଛି, ଆପଣ ବି ତାଙ୍କୁ ସୁରକ୍ଷିତରେ ରଖନ୍ତୁ। ଆଉ ଆଶା ଲାଗୁଛି ବାତ୍ୟା ଦାନା ଏତେ ପ୍ରକୋପ କରିବନି ଓଡ଼ିଶାବାସୀ, ଆମେ ବହୁତ ବାତ୍ୟା ଆଗରୁ ବି ଆମେ ଫିଲ୍ କରିଆସିଛେ, ଆଉ ବାତ୍ୟା ଦାନା ଗୋଟେ ଛୋଟ ଆମ ପାଇଁ ଲାଗିବ, ଆମ ପାଇଁ ସେତେ ଆପଣ ପ୍ୟାନିକ୍ ହୁଅନ୍ତୁନି। ଆଉ ଆପଣ ଆଶା ଲାଗୁଛି ଆପଣମାନେ ସୁରକ୍ଷିତ ସମସ୍ତେ ଥିବେ। ଆଉ ବାତ୍ୟା ଆପଣଙ୍କ ଏରିଆରେ ସ୍ଥିତି କେଉଁଭଳି ଅଛି ଆମ ଚ୍ୟାନେଲ୍ର ବି ନମ୍ବର ଆସୁଛି, ଆମ ଚ୍ୟାନେଲ୍ରେ ବି ଆପଣ ଯାଇକି ଆପଣଙ୍କର ଲୋକାଲ୍ର ଭିଡ଼ିଓ ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆଉ ଆଶା କରୁଛି ଆପଣମାନେ ସୁରକ୍ଷିତରେ ରହିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ବାତ୍ୟା ଯେତେବେଳେ କମିଯିବ, ପ୍ରକୋପ କମିଯିବ, ସ୍ଥିତି ପୁରା ସୁଧାର ଆସିଯିବ, ଆମେ ଚେଷ୍ଟା କରୁ ଆପଣମାନଙ୍କ ପାଇଁ ପୁଣି ଥରେ ଗାଡ଼ିର ଭିଡ଼ିଓ ଆଣିବା ପାଇଁ, କିନ୍ତୁ ଆଜି ଆମେ ଆପଣମାନଙ୍କ ପାଇଁ ଗାଡ଼ିର ଭିଡ଼ିଓ ଆଣିନୁ, ଗୋଟେ ଛୋଟ ଇନଫର୍ମେଟିଭ ଭିଡ଼ିଓ ଆଣିଛୁ, ଯେହେତୁ ବାତ୍ୟା ଆସୁଛି ସବୁ ଓଡ଼ିଶା ଲୋକ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଗୋଟେ ଛୋଟ ଗୋଟେ ଭାବିଲେ କିଛି ମନୋବଳ ଦୃଢ଼ କରିବା ପାଇଁ। ଆଉ ଆପଣ ସୁରକ୍ଷିତ ରୁହନ୍ତୁ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୁଁ ରହିଲି, ନମସ୍କାର।